So hello everyone, welcome to Raghu Digital Guide. ଆଜିର ଏ ଭିଡ଼ିଓରେ ଜାଣିବା, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ଆମର ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଛି, ଲେବର କାର୍ଡ଼ ସ୍କଲାରସିପ୍ ବିଷୟରେ ସବୁକିଛି ତଥ୍ୟ ଏ ଭିଡ଼ିଓରେ ପାଇପାରିବେ ଆପଣମାନେ, କି କେଉଁ ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରିବେ ଏବଂ କେତେ ଟଙ୍କା କେଉଁ କୋର୍ସରେ ମିଳିଥାଏ ଏବଂ ଆପଣଙ୍କ ଲେବର କାର୍ଡ଼ କେତେ ବର୍ଷର ହୋଇଥିବା ଦରକାର, ସେ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓକୁ ଅନ୍ତିମ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଗକୁ ସବୁ ଡିଟେଲ୍ସ ଗୁଡ଼ାକ କହିଦେଉଛି। ଆପଣଙ୍କ ଡକୁମେଣ୍ଟ ରିକ୍ୱାରମେଣ୍ଟ ଗୁଡ଼ିକ କ'ଣ ଲାଗିବ, ସବୁକିଛି ଡିଟେଲ୍ସ, ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିପାରିବେ। ଦେଖନ୍ତୁ, ଯୋଗ୍ୟତା, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ? ଆପଣଙ୍କ ବାପା କିମ୍ବା ଆପଣଙ୍କ ମାଆଙ୍କ ନିର୍ମାଣ ଶ୍ରମିକ ଆଇଡ଼ିରେ ଆପଣ ପଞ୍ଜୀକୃତ ହୋଇଥିବେ ଏବଂ ସେଇ ଆଇଡ଼ି ଆକ୍ଟିଭ୍ ରହିଥିବା ନିହାତି ଆବଶ୍ୟକ ଏବଂ ସେ ଆଇଡ଼ିଟି ଆପଣଙ୍କ ଲେବର କାର୍ଡ଼ 1 ଇୟର୍ ତାମାନେ କମ୍ପ୍ଲିଟ୍ ହୋଇଥିବ ବା ନୂଆ ଆପ୍ଲାଏ କରିକି ଆପଣଙ୍କ ଲେବର କାର୍ଡ଼ଟି 1 ଇୟର୍ କମ୍ପ୍ଲିଟ୍ ହୋଇଥିବ, ତାହେଲେ ଆପଣମାନେ ଏଥିପାଇଁ ଏଲିଜିବିଲିଟି ରହିବ। ଏବଂ ଆପଣମାନେ, ଆପଣଙ୍କ ଛାତ୍ରଛାତ୍ରୀମାନେ ଏବଂ ଆପଣଙ୍କ ମା ବାପା ଓଡ଼ିଶାର ବାସିନ୍ଦା ହୋଇଥିବେ, ଏହା ଯୋଗ୍ୟତା ରହିବ। ତାପରେ ଆପଣ ଯେଉଁ ସ୍କୁଲ କଲେଜରେ ପଢ଼ୁଛନ୍ତି, ତାହା ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ ହୋଇଥିବା ଦରକାର। ତାପରେ ଆପଣଙ୍କୁ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ, ଷଷ୍ଠରୁ ଉର୍ଦ୍ଧ୍ୱ କୋର୍ସ ଯେଉଁଟା ଅଛି, ସମସ୍ତ କୋର୍ସରେ ତାହା କେଉଁ କୋର୍ସ କରୁଛ, ସେଇ ହିସାବରେ ଆପଣଙ୍କୁ ପଇସା ମିଳିଥାଏ। ତାହା ଆଗକୁ ଆମେ ଆଲୋଚନା କରିବା। ଏବଂ ଦେଖନ୍ତୁ, ଆପଣଙ୍କ ଫ୍ୟାମିଲିରେ ଲେବର କାର୍ଡ଼ ଥିବ, ଆପଣଙ୍କ ଲେବର କାର୍ଡ଼ରେ ଆପଣଙ୍କ ନାମ ମଧ୍ୟ ଆଡ଼୍ ଥିବା ଦରକାର। ଆଡ଼୍ ଥିଲା ପରେ ସେହି ଯଦି ଆପଣଙ୍କ ଫ୍ୟାମିଲିରେ ଚାରିଜଣ ଅଛନ୍ତି, ସେ ଚାରିଜଣ ତାମାନେ ସ୍କୁଲ କଲେଜରେ ପଢ଼ୁଛନ୍ତି, ତାହେଲେ ଚାରିଜଣଙ୍କୁ ଆପଣଙ୍କୁ ପଇସା ମିଳିବ ନାହିଁ। ମାତ୍ର ଦୁଇ ଜଣ ସନ୍ତାନଙ୍କୁ ତାମାନେ ଏଇ ଲେବର କାର୍ଡ଼ର ସ୍କଲାରସିପ୍ ଗୁଡ଼ିକର ସୁବିଧା ପାଇପାରିବେ। ତାପରେ ଦେଖନ୍ତୁ, ଏଥିରେ ପୁଅମାନଙ୍କୁ ଏବଂ ଝିଅମାନଙ୍କୁ କେତେ ଟଙ୍କା ଆସିଥାଏ ଏହି ସ୍କଲାରସିପ୍ରେ। ଦେଖନ୍ତୁ, ପୁଅମାନଙ୍କୁ ଠାରୁ 20% ଅଧିକା ବୋନସ୍ ଟଙ୍କା ଝିଅମାନଙ୍କୁ ମିଳିଥାଏ ଏହି ସ୍କଲାରସିପ୍ରେ। ଆଗକୁ ଦେଖିବା ଯେ କେଉଁ କୋର୍ସ କରିଥିଲେ କେତେ ଟଙ୍କା ମିଳେ, କୋର୍ସ ୱାଇଜ୍ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ। ଦେଖନ୍ତୁ, କେଉଁ କୋର୍ସ କରିଥିଲେ କେତେ ଟଙ୍କା ମିଳିବ, ତାହା ଆମେ ଜାଣିବା। ଦେଖନ୍ତୁ, ଏଠାରେ ଆପଣ ଯଦି ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ଅଛନ୍ତି, ତାହା ବୋଥ୍ ଗର୍ଲ ଆଣ୍ଡ ବଏଜ୍, ସେମାନଙ୍କୁ 2000 ଟଙ୍କା ହିଁ ମିଳିଥାଏ। ତାହା ଝିଅମାନଙ୍କୁ ଏହି ଷଷ୍ଠ ସପ୍ତମ ଶ୍ରେଣୀରେ 20% ଏକ୍ସଟ୍ରା ଆସେନି। ଦେଖନ୍ତୁ, ଏଇଟ୍ କ୍ଲାସ୍ରୁ ଆପଣଙ୍କର ପୁଅମାନଙ୍କୁ 2000 ଟଙ୍କା ମିଳେ ଏବଂ ଝିଅମାନଙ୍କୁ 20% ଏକ୍ସଟ୍ରା ବୋନସ୍ 2400 ଟଙ୍କା ମିଳିଥାଏ। ସେହିପରି ନାଇନ୍ଥ କ୍ଲାସ୍ରେ ପୁଅମାନଙ୍କୁ 3000 ମିଳେ ଏବଂ ଝିଅମାନଙ୍କୁ 3600 ଟଙ୍କା ମିଳେ ଏବଂ ଟେନ୍ଥ କ୍ଲାସ୍ରେ ପୁଅମାନଙ୍କୁ 4000 ଟଙ୍କା ଏବଂ ଝିଅମାନଙ୍କୁ 4800 ଟଙ୍କା ମିଳିଥାଏ। ସେହିପରି ଭାବରେ 11th and 12th କ୍ଲାସ୍ରେ ପୁଅମାନଙ୍କୁ 5000 ମିଳେ ଏବଂ ଝିଅମାନଙ୍କୁ 6000 ଟଙ୍କା ମିଳିଥାଏ। ଆଗକୁ ଦେଖନ୍ତୁ, ଆହୁରି କୋର୍ସ ମଧ୍ୟ ଅଛି। ଏଇ ଦେଖନ୍ତୁ, BA, BSc, BCom, PG study କରୁଥିବା ପୁଅମାନଙ୍କୁ 7000 ଟଙ୍କା ମିଳେ ଏବଂ ଝିଅମାନଙ୍କୁ 8400 ଟଙ୍କା ମିଳିଥାଏ। ସେହିପରି ବିଟେକ୍, ସିଟି, ନର୍ସିଂ କରୁଛନ୍ତି, ଗଭର୍ଣ୍ଣମେଣ୍ଟ, ସେଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ ଗୁଡ଼ିକ ହୋଇଥିବା ପିଲାମାନେ, ତାହେଲେ ଏଇଟା ଦେଖନ୍ତୁ, ବିଟେକ୍, ସିଟି, ନର୍ସିଂ କରୁଛନ୍ତି, ତାହେଲେ 10,000 ମିଳିବ ପୁଅମାନଙ୍କୁ ଏବଂ 12,000 ଟଙ୍କା ମିଳିବ ଝିଅମାନଙ୍କୁ। ସେହିପରି ବିଟେକ୍, MBBS, MBA, MTech ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜରେ କରୁଛନ୍ତି, ସେମାନଙ୍କୁ 40,000 ଟଙ୍କା ପୁଅମାନଙ୍କୁ ମିଳିବ ଏବଂ ଝିଅମାନଙ୍କୁ 48,000 ଟଙ୍କା ମିଳିଥାଏ। ଏଥିରେ ଆପଣଙ୍କ ବା ଆପଣଙ୍କ ଅନଲାଇନ୍ କରୁଛନ୍ତି, ତାହେଲେ କ'ଣ ଡକୁମେଣ୍ଟ ଗୁଡ଼ିକ ରିକ୍ୱାରମେଣ୍ଟ ଅଛି, ଆବଶ୍ୟକ କାଗଜପତ୍ର କ'ଣ ଲାଗିବ, ସେଥିପ୍ରତି ଦେଖିବା, ଧ୍ୟାନ ଦେବା। ଦେଖନ୍ତୁ, ଆପଣଙ୍କ ମା କିମ୍ବା ଆପଣଙ୍କ ବାପାଙ୍କ ନିର୍ମାଣ ଶ୍ରମିକ ଆଇଡ଼ି ଲାଗିବ ବା ଆପଣଙ୍କ ସାର୍ଟିଫିକେଟ୍ ଲାଗିବ ଏବଂ ଷ୍ଟୁଡ଼େଣ୍ଟର ଆଧାର କାର୍ଡ଼ ଲାଗିବ। ତାପରେ ସେଇ ଷ୍ଟୁଡ଼େଣ୍ଟର ପ୍ରିଭିୟସ୍ ବୋଲେ ଗତ ଲାଷ୍ଟ ଏକ୍ଜାମ୍ର ମାର୍କସିଟ୍ ଲାଗିବ, ହେଲା, ମାର୍କସିଟ୍ ଲାଗିବ। ତାପରେ ଆପଣ ଯେଉଁ ଆପଣଙ୍କ ବାପା କିମ୍ବା ଆପଣଙ୍କ ମାଆଙ୍କ। ନିର୍ମାଣ ଶ୍ରମିକ ID ଦେଇଛନ୍ତି, ତାହେଲେ ଆପଣଙ୍କ ବାପାଙ୍କ ନିର୍ମାଣ ଶ୍ରମିକ ID ଦେଇଛନ୍ତି, ତାହେଲେ ଆପଣଙ୍କ ବାପାଙ୍କ ବ୍ୟାଙ୍କ ପାସବୁକ୍ ଏବଂ ଆଧାର କାର୍ଡ଼ ଲାଗିବ। ତାପରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଲାଗେ। ତାପରେ ଆପଣଙ୍କ କଲେଜ କିମ୍ବା ସ୍କୁଲର ଆମର I card, identity card ଲାଗିଥାଏ। ତାପରେ ଅନଲାଇନ୍ ଯଦି କିପରି ଆବେଦନ କରିବେ, ସେଥିପ୍ରତି ଆପଣମାନେ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓରେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଫୁଲ୍ ପ୍ରୋସେସ୍ଟି ଭିଡ଼ିଓ ନେଇକି ଆସିବି, କିପରି ଆବେଦନ କରିବେ ସେଥିପ୍ରତି। ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଛି, ସେଠିକୁ ଯାଇକି ଆପଣମାନେ ଆବେଦନ କରିପାରିବେ। ତ ନିହାତି ଭାବରେ ଏଇ ଭିଡ଼ିଓର କମେଣ୍ଟରେ ଆପଣମାନେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଦରକାର ଅନଲାଇନ୍ର ଫୁଲ୍ ପ୍ରୋସେସ୍, ତାହେଲେ ମୁଁ ଭିଡ଼ିଓ ନେଇକି ଆସିବି। ଏଇ ଥିଲା ତ, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିଲେ, ଭିଡ଼ିଓକୁ ଲାଇକ୍, ସେୟାର କରିଦେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦେବ, ଯାହାଫଳରେ ଆଗକୁ ମଧ୍ୟ ଏମିତି ସ୍କଲାରସିପ୍ର ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।